Pensando y Oh, coja. no. Oye, mamá, mamá, ¿qué crees? Es que mamá está todo orgullosa, tú estás buligolú. Con Benki, tú con Benki. Amato, no estamos a pupirili. Tapas aquí. Mato tú te coitili. Tú que no me cota maniluni. Apul de codi, que no me ando chila. Tú que no maniluni con Benki. କେମିତି ଆଇସକ୍ରିମ କରାଯିବ ତୁ ଟିକେ କହିଦେ। କ'ଣ କି ଦେଖିନୁ ଏ ଯୋଉ ନାମ ତାପ ମୋବାଇଲ ଯୋଉ ଦିଦି ଦେଖଉଥିଲେ ସେଇଦିନ ଦେଖୁନଥିଲେ ତା ଜଣା ଏଇଟା କହିଦେଲା ତା ଜଣା ମାଜା ଦେଲା ଅମୁଲ ଦେଲା ସବୁ ତା ଜଣା କଲା ତାପରେ ଯାଇ ନା ସେ ଗ୍ରାଇଣ୍ଡର କଲା ତାପରେ ଯାଇକି ଫ୍ରିଜରେ ରଖିଲା ତା ଜଣା ସବୁଆଡେ ଡାଲିଲା ତାପରେ ଯାଇନା କାଠି ଦେଲା ତା ଜଣା ଫ୍ରିଜରେ ରଖିଲା ତାପରେ ଯାଇନା ଫ୍ରିଜ ଡବା ବନ୍ଦ କଲା ତାପରେ ଯାଇନା ଏଇଟା ପୁଣି ଆଇସକ୍ରିମ ବନିଗଲା ସେତିକି ବାସ।